ବାପୁନ କୁମାର ମହାନ୍ତ ଶ୍ରୀକ୍ଷେତ୍ର ବାୟୋଟେକ୍ ଏଣ୍ଟରପ୍ରାଇଜେସ୍ ନାମରେ ଏଇ ଯେଉଁ ଉଦ୍ୟୋଗଟି ଆରମ୍ଭ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ପରିବେଶକୁ ପ୍ରଦୂଷଣରୁ ମୁକ୍ତ କରିବ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍କିମ୍ ରହିଛି, ସେଥିରେ ଏଇ ଉଦ୍ୟୋଗଟି ଆମେ ଆରମ୍ଭ କରିଛୁ। ଆଗରେ ଯେଉଁ ଗାଈ ଗୋରୁମାନେ ପ୍ଲାଷ୍ଟିକ୍ ଖାଇ ଦେଉଥିଲେ, ମାଛମାନେ ଯେଉଁ ପ୍ଲାଷ୍ଟିକ୍ ଖାଇକି ନଦୀ ନାଳରେ ମରି ଯାଉଥିଲେ, ତାହା ଏବେ ହେବ ନାହିଁ। ଏଇ ପ୍ଲାଷ୍ଟିକଟି 160 ଦିନରେ ମାଟିରେ ମିଶିଯିବ ଆଉ ଯାହାଦ୍ୱାରା କି ଆମର ପରିବେଶ ପ୍ରଦୂଷଣ ହେବ ନାହିଁ କି କୌଣସି ଗାଈ ଗୋରୁ ଏହା ଖାଇଲେ ତାଙ୍କର କିଛି କ୍ଷତି ହେବ ନାହିଁ। ଆଉ ଆମର ଯେଉଁ ପ୍ରାକୃତିକରେ ଯେଉଁ ଗ୍ୟାସ୍ ସୃଷ୍ଟି ହେଉଛି, ସେ ଗ୍ୟାସ୍ ଦ୍ୱାରା ହିଁ ଏଇଟା ମାଟିରେ ମିଶିଯିବ। ତ ଆମେ ଯେଉଁ ଆମର ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ଏଇ ଉଦ୍ୟୋଗଟି ଆମେ ଆରମ୍ଭ କରିଛୁ। ଆଶା କରୁଛୁ, ସମସ୍ତେ ଆମ ସହିତ ସହାୟତା ହେଇ ଏଇ ପରିବେଶଟିକୁ ପ୍ରଦୂଷଣ କରିବାରେ ଆମକୁ ସହଯୋଗ କରିବେ ଆଉ ଆମକୁ ଉତ୍ସାହିତ କରିବେ ଆଉ ଆମ ସାଥିରେ ରହି ଆମକୁ ଆଉ ଟିକେ ସପୋର୍ଟ କରିବେ। ଏଇ ଗୋଟେ biodegradable and compostable carry bag manufacturing unit ଖୋଲିଅଛି। ତ ଏଇ ଯେଉଁ ୟୁନିଟ୍ ଆମର ପରିବେଶ ମୁକ୍ତ କରିବ। ତ ଆମର ଯେଉଁ ପରିବେଶ ପ୍ରଦୂଷଣ ହେଉଅଛି, ତାର ପାଇଁ ଏଇ ୟୁନିଟ୍ଟାକୁ କରିଛି। ଆମର ପିଏମ୍ଇଜିପି ସ୍କିମ୍ ଥ୍ରୋରୁ ହେଇଛି, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ ଥ୍ରୋରୁ। ଏଇଟା ମୋତେ bank of India loan provide କରିଛନ୍ତି, ତ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋତେ 46 ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟ ହେଇଛି। ତ ସେଥିରୁ ମୋତେ ସବସିଡ଼ି 35% ମୋତେ ମିଳିଛି। ଏଇଟା ଯେଉଁ ଆମର ଏଇଟା ତ 160 ଡେଜ୍ ଭିତରେ ମାଟିରେ ସେ ମିଳେଇଯିବ। ଏଇ ଯେଉଁ ଇଏଟା, ସମୁଦ୍ର ହଉ କି ନାଳ ନର୍ଦ୍ଦମା ହଉ, ଯେଉଁ ଜାଗାରେ ପ୍ଲାଷ୍ଟିକ୍ ଯେଉଁ ଜମା ହେଇଯାଉଥିଲା, ଏଗୁଡ଼ା ସବୁ ଡିଜଲ୍ଭ ହେଇଯିବ 160 ଡେଜ୍ ଭିତରେ।